ଆପଣଙ୍କୁ ଶେଷରେ କେଉଁ କଥାଟି କହିଲେ ଠିକ୍ ହେବ ମୁଁ ଜାଣେ ନାହିଁ। ପ୍ରଥମେ ମୋ ମନକୁ ଆସୁଛି ଭାଇ ଡାକଟି। ଭାଇମାନଙ୍କର ଆଜିକାଲି ପ୍ରାଦୁର୍ଭାବ ବେଶ ବେଶୀ। ଯଦି ରାଜନୀତି କଥା ଆପଣ ଦେଖିବେ ତାହେଲେ ସୁର ଭାଇକୁ ଆଉ କେହି ଟପିପାରିବେ। ସୁର ଭାଇ କହିଲେ ସେ ସମସ୍ତଙ୍କର ଭାଇ ସୁର ଭାଇ। ଯଦି ଆପଣ ପୁରୁଣା ଦୁନିଆକୁ ଯିବେ, ପ୍ରଜାତନ୍ତ୍ର ପ୍ରଚାର ଏବଂ ମୀନା ବଜାର ଯୁଗକୁ ଯିବେ, ଜୌହରୀ ଭାଇଙ୍କୁ ଅନେକ ଭଲ ଭାବରେ ଚିହ୍ନି ପାରୁଥିବେ ଆଉ ଜାଣିପାରୁଥିବେ। ଯଦି ଶୋଭନୀୟ ଶିକ୍ଷା ଆଶ୍ରମକୁ ଯିବେ ତାହେଲେ କୁମାର ଭାଇଙ୍କ କଥା ନିଶ୍ଚିତ ଭାବରେ ମନେ ପଡ଼ିବ। କିନ୍ତୁ ଏସବୁ ଭାଇମାନଙ୍କୁ ଯଦି ଗୋଟେ ପାଖରେ ରଖାଯାଏ ଆଉ ଚିତ୍ତ ଭାଇଙ୍କୁ ଯଦି କେବଳ ଚିତ୍ତ ଭାଇଙ୍କର ସମ୍ବୋଧନ କରାଯାଏ, ମୋତେ ଲାଗୁଛି ତାଙ୍କୁ ଚିହ୍ନିବାରେ, ତାଙ୍କୁ କିଏ କାହା କଥା କୁହାଯାଉଛି ଜାଣିବାରେ ଆଦୌ କେହି ଭୁଲ କରିବେ ନାହିଁ। ସେ ଏକ ଅଦ୍ଭୁତ ପ୍ରତିଭାର ଅଧିକାରୀ ଥିଲେ, ଏକ ଅଦ୍ଭୁତ ମଣିଷ ମଧ୍ୟ ଥିଲେ। ମୁଁ ଅଦ୍ଭୁତ ମଣିଷ ଏଇଥିପାଇଁ କହୁଛି, ଯଦି ଏ ସଭାରେ ବି ମୁଁ ଯେଉଁମାନେ ଉପସ୍ଥିତ ଅଛନ୍ତି ଅନ୍ୟଥା ତାକୁ ନେବେ ନାହିଁ, ଯଦି ପ୍ରଶ୍ନ ପଚରାଯାଏ ଆପଣଙ୍କର ପିଲାମାନଙ୍କୁ ଆପଣ କାହାର ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବାକୁ ବା ବଡ଼ ହେବା ପାଇଁ ଉତ୍ସାହିତ କରିବେ, ମୋତେ ଲାଗୁନାହିଁ। ଯେତେ ଭକ୍ତ ହେଲେ ମଧ୍ୟ ଆଜି ବହୁତ କମ୍ ବାପା ମା' ଚିତ୍ତ ଭାଇଙ୍କୁ ନିଜର ଆଦର୍ଶ ହିସାବରେ ଗ୍ରହଣ କରିବାକୁ ରାଜି ହେବେ। ମୋ ବିଚାରରେ ଏଇ କଥାଟି ହେଲା ଆଜିର ସଭାର ସବୁଠାରୁ ବଡ଼ ବିଡ଼ମ୍ବନା। ଆଜି ଆମେ ଯେଉଁ ପ୍ରତିଭାଙ୍କୁ ତାଙ୍କର 100 ବର୍ଷ ମୃତ୍ତିକୁ ପାଳନ କରିବା ପାଇଁ ଉତ୍ସବ ହିସାବରେ ପାଳନ କରି ଶ୍ରଦ୍ଧା ଓ ସମ୍ମାନ ଜଣାଇବା ପାଇଁ ଏକାଠି ହେଇଛୁ, କିନ୍ତୁ ଦୁନିଆଟା ଏପରି ବଦଳି ଯାଇଛି ଯେ ଆମ ପିଲାମାନେ ଚିତ୍ତ ଭାଇ ପରି ନ ହୁଅନ୍ତୁ, ତାଙ୍କ ପରି ସରଳ ନ ହୁଅନ୍ତୁ, ତାଙ୍କ ପରି ସେଇ ଯେଉଁ ନଡ଼ିଆ ଗଛର ପଟିରେ ବିନା ତକିଆରେ ନ ଶୁଅନ୍ତୁ, ଏବଂ ତାଙ୍କ ପରି ଏଭଳି ଭାବରେ ଏହା କହନ୍ତି ଯତୀନ ବାବୁ ତ କହିଲେ ସେ ଗୋପବନ୍ଧୁଙ୍କୁ ଖଚଡ଼ା ବୋଲି ସମ୍ବୋଧନ କରୁଥିଲେ। କିନ୍ତୁ ମୁଁ ଭାବୁଛି ଯଦି ଚିତ୍ତ ଭାଇଙ୍କୁ ସେଭଳି ଗୋଟିଏ ତାଙ୍କ ଭାଷାର କିଛି ନାମ ଦେବାକୁ କୁହାଯିବ, ତାଙ୍କୁ ଅନେକ ଲୋକ କହିପାରନ୍ତି ଏକସିଙ୍ଗାଟା ପାଗଳଟା, ଇଏ ଗୋଟିଏ ମଣିଷ ନୁହେଁ, ଇଏ ଗୋଟିଏ ଭିନ୍ନ ଗ୍ରହରୁ ବା ଭିନ୍ନ କେଉଁଠି ଦେଶରୁ ଆସିଛି, ଇଏ ଆମ ସମୟର ବା ଆମ ଭିତରର ମଣିଷ ନୁହେଁ। ଏଭଳି ଏକ ଅଦ୍ଭୁତ ପ୍ରତିଭାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା ଗୋଟିଏ ଆମର ପରମ ଧର୍ମ। କେବଳ ଗୋଟିଏ ସୁହୃଦ ପରିବାର ଏବଂ ଅନ୍ୟମାନେ ଯେଉଁମାନେ ମିଶି ଏ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟିଏ ଦାୟିତ୍ୱ ନିଭାଉଛନ୍ତି ବୋଲି ଭାବିବା ଉଚିତ ନୁହେଁ। ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ପଛରେ ଅନେକ ଗୁଡ଼ିଏ କଥା କୁହାଯାଇପାରେ, ସାହିତ୍ୟ ସମାଲୋଚନା, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର, ସାମାଜିକ ବ୍ୟବସ୍ଥାକୁ ବୁଝିବା ଏବଂ ଗୋଟିଏ ନୂଆ ଦୁନିଆ ବା ନୂଆ ଜଗତ ବା ନୂଆ ଜୀବନ ତିଆରି କରିବାକୁ ହେଲେ କେଉଁ ଉପାଦାନ ଗୁଡ଼ିକର ଆବଶ୍ୟକତା ଅଛି, ସେ ସବୁ ଏକାଠି କରିବା ଯେଉଁ ସଂକଳ୍ପ ସେ ନେବା ପାଇଁ ଚାହିଁଥିଲେ, ଅନ୍ୟମାନଙ୍କୁ ଦେବା ପାଇଁ ଚାହିଁଥିଲେ, ସେଥିରେ ସେ କେତେ ସଫଳ ହୋଇଛନ୍ତି ବା ବିଫଳ ସେ ବିଷୟରେ ଆଲୋଚନାର ପ୍ରଶ୍ନ ନୁହେଁ। କିନ୍ତୁ ଆଲୋଚନା କରିବା ଦରକାର ଯେ ଆମେ ଯଦି ଏଇ ସଭାଗୃହରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ଏତିକି କହିପାରେ ଯେ ମୁଁ ଅନେକ ଗୁଡ଼ିଏ ସଭାରେ ଯୋଗ ଦେଇଛି, ଅନେକ ବନ୍ଧୁଙ୍କୁ ସଭାରେ ମୁଁ ଭେଟେ, କିନ୍ତୁ ଆଜି ସଭାଟି ସମ୍ପୂର୍ଣ୍ଣ ଭାବରେ ମୋତେ ଭିନ୍ନ ଲାଗୁଛି। ଭିନ୍ନ ଏଇଥିପାଇଁ ସାଧାରଣତଃ ଚିତ୍ତ ଭାଇଙ୍କୁ ଅତି ଅନ୍ତରର ସହିତ ଭଲ ନ ପାଉଥିଲେ ଆଜି ଏ ସଭାରେ ଉପସ୍ଥିତ ବ୍ୟକ୍ତିମାନେ ଏଠି ଆସିନଥାନ୍ତି। ମୁଁ କେବଳ ଗୋଟିଏ କଥା କହେ, ଯେଉଁ କଥାଗୁଡ଼ିକ ଏଠି ଉଲ୍ଲେଖ କରାଯାଇଛି, ଯତୀନ ବାବୁ ତାଙ୍କ ବକ୍ତବ୍ୟରେ ସରଳ ଜୀବନ ବିଷୟରେ ଏବଂ ବହୁଭାଷୀ ହେବା ପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। କିଷ୍ଣାପା ଜୀବନ ବିଦ୍ୟାଳୟ ନିର୍ମାଣ ବେଳେ ଯେଉଁ କଥାଗୁଡ଼ିକ କହୁଥିଲେ ଆଜିର ଆଦର୍ଶ ବିଦ୍ୟାଳୟ ନିର୍ମାଣ କଥା ମୋତେ ମନେ ପକାଇ ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।